ସୀତାରାମ। ମଣିଷ ଆମେ କେତେ ବେହିଆ, ଆମେ କେତେ ଅଲଜ୍ଜା। କହିବାର ମାନେ ଏଇଆ, ଆମର 4 ପ୍ରକାର ବୈରାଗ ଆସେ। ବୈରାଗ ଯେଉଁଟା କୁହନ୍ତି ଗର୍ଭ ବୈରାଗ, ବ୍ୟାଧି ବୈରାଗ, ଶ୍ମଶାନ ବୈରାଗ ଆଉ ପୁରାଣ ବୈରାଗ। ଏ ଯେଉଁ 4 ପ୍ରକାର ବୈରାଗ ଆମର ରହିଲା, ଆଦେହରୁ ପ୍ରଥମ ଆସିଲା ଗର୍ଭ ବୈରାଗ। ଆପଣ ସ୍ତ୍ରୀ ଲୋକମାନେ ବେଶୀ କହିପାରିବେ, ଛୁଆଟି ଯେତେବେଳେ ପେଟରେ ରହିବ, ଛୁଆଟି ଗର୍ଭ ଯନ୍ତ୍ରଣା ଭାରି କଷ୍ଟ ଯନ୍ତ୍ରଣା। ତ ସେବେଳେ ପେଟରେ ଥିଲାବେଳେ 9 ମାସ ପର୍ଯ୍ୟନ୍ତ ଆଉ ସାରା ଜୀବନରେ ସ୍ୱାମୀ ପାଖକୁ ଯିବିନି, ଛୁଆ କରିବାର ନାହିଁ, ଭାରି କଷ୍ଟ ହେଉଛି ମୋତେ। ଛୁଆ ହେଲା ପରେ ଯଥା ମାଳତୀ, ଯେଉଁ କଥା ସେ କଥା। ବ୍ୟାଧି ବୈରାଗ, ଆପଣ ଫାଷ୍ଟଫୁଡ଼ ଖାଇକି ପେଟ ପେଟ ଖରାପ କଲେ, ଆସିଲେ ମେଡ଼ିକାଲ ଆସିଲେ, ଆମେ ଇଞ୍ଜେକ୍ସନ୍ ଦେଇକି ଆପଣଙ୍କୁ ଭଲ କଲୁ। ଆପଣ କ'ଣ କଲେ, ଗଲାବେଳେ କହିକି ଯିବେ ସାର୍ ଆଉ ଜୀବନରେ ଫାଷ୍ଟଫୁଡ଼ ଖାଇବିନି, କିନ୍ତୁ ତାପରେ ଯାଇ ଖାଉଥିବେ। ଶ୍ମଶାନ ବୈରାଗ, ଗୋଟେ ଲୋକକୁ ପୋଡ଼ା ହେବାରେ କି ପୋତା ହେବାରେ କି ଭସା ହେବାରେ ଦେଖୁଥିବେ, ଶଳା ଛି ଶଳା ଜୀବନ, ଆଉ କିଛି ଭୁଲ କାମ କରିବିନି, ଶଳା ସବୁ ମରିବା ତ ସମସ୍ତେ ଆଉ। କିନ୍ତୁ ଯେଉଁ ଘରକୁ ଆସିଲା ପରେ ଯେଉଁ କଥାକୁ ସେଇ କଥା। ପୁରାଣ ବୈରାଗ, ଆପଣ ଗୋଟେ କେଉଁ ଜାଗାକୁ ଗଲେ ପୁରାଣ ଚର୍ଚ୍ଚା ହେଉଛି, ଆପଣ ଶୁଣିଲେ, ରାମଙ୍କ ବିଷୟରେ ଶୁଣିଲେ, ହସିଲେ, କାନ୍ଦିଲେ, ମନ ଦୁଃଖ କଲେ, ଆସିଲେ ଖୁସି ହେଇକି ବି ଆଇଲେ, କହିଲେ ଆଉ ସାରା ଜୀବନରେ ଭୁଲ କାମ କରିବିନି, ରାମଙ୍କ ଭଳିଆ ହେବି। କିନ୍ତୁ ଘରକୁ ଆସିଲା ପରେ ଯଥା ମାଳତୀ। ତେଣୁ ଏ 4 ବୈରାଗକୁ ଯିଏ ସମ୍ପୂର୍ଣ୍ଣ ଭାବରେ ଜୀବନ ଲଗେଇ ପାରିଲା, ସିଏ ହିଁ ପ୍ରକୃତରେ ମଣିଷ। ଜୟ ଶ୍ରୀରାମ।